ପର୍ଯ୍ୟାପ୍ତ ପରିମାଣ ଟଙ୍କା ରେଳ କ୍ଷେତ୍ରରେ ଓଡ଼ିଶାକୁ ମିଳିଛି, ରେଳ ବିଭାଗ ପକ୍ଷରୁ ଓଡ଼ିଶାକୁ ମିଳିଛି 30,000 କୋଟିରୁ ଅଧିକ ଟଙ୍କାର ଆର୍ଥିକ ଅନୁଦାନ ମିଳିଛି ଓଡ଼ିଶାକୁ। ତ ସେ ଦୃଷ୍ଟିକୋଣରୁ ତା ସହିତ ଟେଲି ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଓଡ଼ିଶା ବହୁତ ଆଗକୁ ଆଗେଇଛି, ଅନେକ ଗୁଡ଼ିଏ ଡେଭଲପମେଣ୍ଟ କାମ ହୋଇଛି। ତ ସେଥିପାଇଁ ସମସ୍ତେ ବର୍ତ୍ତମାନ ଖୁସି ଅଛନ୍ତି ଯେ ଯେତେବେଳେ ପୁଣି ଥରେ ଯାଉଛନ୍ତି ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ, ନିହାତି ଭାବରେ ଅନେକ ଗୁଡ଼ିଏ ଫାଇଦା ଓଡ଼ିଶା ପାଇବ, ଓଡ଼ିଶା ଅନେକ ଲାଭାନ୍ୱିତ ହେବ। ତ ସମସ୍ତେ ସେହି ଚର୍ଚ୍ଚା ଆଲୋଚନା କରୁଛନ୍ତି ଯେ ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା ଯିବା ଓଡ଼ିଶା ପାଇଁ ଗୋଟିଏ ବଡ଼ ଲାଭଦାୟକ ହେବ। ଏବଂ ତା ସହିତ ଆପଣ ମଧ୍ୟ ଦେଖୁଛନ୍ତି ରିଟର୍ଣ୍ଣିଂ ଅଫିସର ତାଙ୍କର ଯେଉଁ 2ଟି ସେଟ୍ ରହିଛି, ସେ 2ଟି ସେଟ୍କୁ ଦେଖୁଛନ୍ତି, ତର୍ଜମା କରୁଛନ୍ତି କାଳେ କେଉଁଠି କିଛି ମିଷ୍ଟେକ୍ ରହିଯାଇଛି କି। ତ ସେଗୁଡ଼ିକୁ ଯାଞ୍ଚ କରିବା ପରେ ତାକୁ ଗ୍ରହଣ କରିବେ ଏବଂ ଯାହା ପ୍ରୋସିଜିଓର ରହିଛି ତାଙ୍କୁ ସେ ରସିଦ ଦେବେ, ଯେଉଁ ରସିଦ ଦିଅନ୍ତି ରିସିଭ୍ କରିବାର ଯେଉଁ ରସିଦ, ସେ ରସିଦ ତାଙ୍କୁ ଦେବେ ଏବଂ ତାପରେ ଏଠୁ ପ୍ରତ୍ୟାବର୍ତ୍ତନ କରିବେ କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବଂ ଯାହା ମୁଁ ମଧ୍ୟ କହୁଥିଲି ଯେ ପ୍ରସ୍ତାବଙ୍କ ଉପରେ ସମସ୍ତ ନଜର ରହିଛି, ପ୍ରସ୍ତାବ କିଏ ରହିବ, ଯେହେତୁ ବିରୋଧୀ ଦଳ ନେତା ନାହାନ୍ତି ତ ମୁଖ୍ୟ ପ୍ରସ୍ତାବ ହିସାବରେ ବିରୋଧୀ ଦଳ ମୁଖ୍ୟ ସଚେତ ପ୍ରାୟତଃ ରହିପାରନ୍ତି, ଏ ଗୋଟେ ଆଭାସ ମିଳୁଛି। ଆଉ କିଛି ସମୟ ଭିତରେ ସେ ସମ୍ପୂର୍ଣ୍ଣ ଡିଟେଲ୍ସ ମିଳିଯିବ ଯେ ପ୍ରସ୍ତାବ କେଉଁମାନେ ରହିଛନ୍ତି, ମୁଖ୍ୟ ପ୍ରସ୍ତାବ କିଏ ରହିଛନ୍ତି, ସେ ଡିଟେଲ୍ସ ଆଉ ସ୍ୱଳ୍ପ ସମୟ ମଧ୍ୟରେ ଆମେ ପାଇପାରିବା। ବର୍ତ୍ତମାନ ବିଜେପି କ୍ୟାମ୍ପ ପୁରା ଚଳଚଞ୍ଚଳ ହୋଇଛି, ସମସ୍ତ ବିଧାୟକମାନେ ହୁଅନ୍ତୁ କିମ୍ବା ଦଳୀୟ ନେତାମାନେ ଅଶ୍ୱିନୀ ବୈଷ୍ଣବ ସହିତ ଆଜି ସକାଳେ ଯେତେବେଳେ ସେ ନୋମିନେସନ ଭରିବା ପାଇଁ ବାହାରିଥିଲେ ରାଜ୍ୟ କାର୍ଯ୍ୟାଳୟରୁ, ସେଠୁ ସିଧାସଳଖ ତାଙ୍କୁ ଆଣିକରି ଆସିଥିଲେ ଏବଂ ଏଠି ବିରୋଧୀ ଦଳ ନେତାଙ୍କ ଚାମ୍ବରରେ ପ୍ରାୟ 15 ମିନିଟ୍ ଧରି କିଛି ଆଲୋଚନା ହୋଇଥିଲା। ସେ ଆଲୋଚନା ପରେ ସେଠୁ ବର୍ତ୍ତମାନ ଏଠିକି ଯେଉଁ ନିର୍ବାଚନ ପାଇଁ ଯେଉଁଠି ପ୍ରାର୍ଥୀ ଦାଖଲ କରିବା ପାଇଁ ଯେଉଁ ସମ୍ମିଳନୀ କକ୍ଷ ସେଠାରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ସେ ପ୍ରୋସିଜିଓର ଚାଲିଛି। ସେ ପ୍ରୋସିଜିଓର ପ୍ରାୟତଃ ଆଉ 5 ମିନିଟ୍ ଭିତରେ ଶେଷ ହେବ। ସେ ତାଙ୍କର 2ଟି ଯାକ ସେଟ୍ ଦେଇକରି ରିଟର୍ଣ୍ଣିଂ ଅଫିସରଙ୍କୁ ରସିଦ ନେଇକରି ଯିବେ, ଏ ହେଉଛି ପ୍ରକ୍ରିୟା। ଏବଂ ଆମେ ଯଦି ଓଭରଅଲ୍ ଚର୍ଚ୍ଚା କରୁଥିଲେ, ଯେମିତି ଗତକାଲିଠୁ ଓଡ଼ିଶାରେ ଆକୁ ନେଇକରି ଅନେକ ଚର୍ଚ୍ଚା ଆଲୋଚନା ମଧ୍ୟ ହୋଇଛି ଯେ କିଭଳି ଭାବରେ ଓଡ଼ିଶା ପ୍ରତି ତାଙ୍କର ଅବଦାନ ରହିଛି, କିଭଳି ବିଜେଡ଼ି ମଧ୍ୟ ତାଙ୍କୁ ସମର୍ଥନ ଦେଇସାରିଛି, ତ ସେଥିପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସୁନିଶ୍ଚିତ। କାରଣ ଯେହେତୁ ଚତୁର୍ଥ କ୍ୟାଣ୍ଡିଡେଟ୍ ନାହାନ୍ତି, 3 ଜଣ କ୍ୟାଣ୍ଡିଡେଟ୍ 3ଟି ଆସନ ଖାଲି ହୋଇଥିଲା, 3 ଜଣ କ୍ୟାଣ୍ଡିଡେଟ୍, ବିଜେଡ଼ିର 2 ଜଣ କ୍ୟାଣ୍ଡିଡେଟ୍ ସୁଭାଷିଷ ଖୁଣ୍ଟିଆ, ଦେବାଶିଷ ସାମନ୍ତରାୟ ଏବଂ ବିଜେପିର ଜଣେ କ୍ୟାଣ୍ଡିଡେଟ୍ ଅଶ୍ୱିନୀ ବୈଷ୍ଣବ। ତ 3 ଜଣ କ୍ୟାଣ୍ଡିଡେଟ୍ ଯେହେତୁ, ତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସୁନିଶ୍ଚିତ, ତ ଭୋଟିଂ ହେବାର ମଧ୍ୟ ଆଉ ଆବଶ୍ୟକତା ନାହିଁ, ଭୋଟିଂ ଆଉ ହେବ ନାହିଁ। 22 ତାରିଖ ଯେଉଁ ଭୋଟିଂ ହେବାର ଥିଲା ତ ସେ ଭୋଟିଂର ଆଉ ଆବଶ୍ୟକ ନାହିଁ ଓଡ଼ିଶାରେ। ଓଡ଼ିଶାରେ 3ଟି ଯାକ ଆସନ ବା 3ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ, ଏ କଥା ସୁନିଶ୍ଚିତ। ଏବଂ ତ ଆଉ ଗୋଟେ କଥା ଆମେ ଯଦି କହିବା ଯେ ଯେମିତିକି ଆପଣ ଜାଣିଛନ୍ତି ଯେ ରାଜ୍ୟସଭା ଗଣିତ ଆକୁ ନେଇକରି ଚର୍ଚ୍ଚା ଆଲୋଚନା ମଧ୍ୟ ହୋଇଛି, ସବୁ ପରେ ବି ଯଦି ପଲିଟିକାଲ ସିନାରିଓକୁ ଆପଣ ଦେଖିବେ ତ ଅଶ୍ୱିନୀ ବୈଷ୍ଣବ ପାଇଁ ବା ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ଯିବା ପାଇଁ ବାଟ ପୁରା କ୍ଲିୟର ଅଛି, ତାଙ୍କ ପାଇଁ କୌଣସି ଅସୁବିଧା ମଧ୍ୟ ହେବାର ନାହିଁ। ଏବଂ ଗତକାଲି ମନମୋହନ ସାମଲ ଜୀ ରାଜ୍ୟସଭାପତି ସେ ମଧ୍ୟ କହିଥିଲେ ସମର୍ଥ ନିର୍ବାଚିତ ହେବା ସୁନିଶ୍ଚିତ ଏବଂ ଯେହେତୁ କ୍ୟାଣ୍ଡିଡେଟ୍ ନାହାନ୍ତି ତାଙ୍କୁ ଆମେ କହିପାରିବା। ଅନ୍ୟପଟେ ଯଦି ଦେଖଙ୍କର ଯେଉଁ ଆହୁରି 6 ବର୍ଷ ରାଜ୍ୟସଭାରେ ସେ ତାଙ୍କର ଦାୟିତ୍ୱ ସମ୍ଭାଳିବେ ଏବଂ ନିହାତି ଭାବରେ ସେ ଯେଉଁ କହିପାରିବା ତାଙ୍କୁ କିଭଳି ଭାବରେ ଓଡ଼ିଶା ପ୍ରତି ଆହୁରି କ'ଣ ତାଙ୍କର ଆଗାମୀ ଲକ୍ଷ୍ୟ ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।